ନୂଆ ଓ ଯୁବ ସମାଜର ଲୁକାୟିତ ପ୍ରତିଭାକୁ ବାହାରକୁ ଆଣିବାରେ ସହାୟକ ହୋଇଛି ବୋଲି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତାରେ ଶ୍ରେଷ୍ଠ ଦଳକୁ ପୁରସ୍କୃତ କରିବା ଅବସରରେ କ୍ରୀଡ଼ା ଶରୀରକୁ ସୁସ୍ଥ ଓ ମାନସିକ ଦୃଢତା କରିବା ସହ ଶୃଙ୍ଖଳା ଓ ଭାଇଚାରାର ଶିକ୍ଷା ଦେଇଥାଏ ବୋଲି କହିଥିଲେ ରାଜ୍ୟ ସରକାର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ସମଗ୍ର ବିଶ୍ୱରେ କ୍ରୀଡ଼ା ପାଇଁ ରାଜ୍ୟର ସୁନାମ ବୃଦ୍ଧି ପାଇଛି ବୋଲି କହିବା ସହ ସମସ୍ତ କ୍ରୀଡ଼ାବିତ୍ ମାନଙ୍କୁ ସେ ଶୁଭେଚ୍ଛା ଜଣାଇଥିଲେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାଶ ଚନ୍ଦ୍ର ନାୟକ ଖୋ ଖୋ ସଂଘର ସମ୍ପାଦକ ପ୍ରଦ୍ୟୁମ୍ ମିଶ୍ର ଓଏସ୍ଡି ଡକ୍ଟର ସ୍ୱରୂପାନନ୍ଦ ସାହୁ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ ମାନଙ୍କ ପ୍ରତିଭାର ବିକାଶ ଓ କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କୁ ସମର୍ଥ କରିବାକୁ ନୂଆ ଓ ଏକ ସୁନ୍ଦର ପ୍ଲାଟଫର୍ମ ବୋଲି କହିଥିଲେ ମହିଳା ବର୍ଗରେ ବାଲେଶ୍ୱର ଜିଲ୍ଲା ଓ ପୁରୁଷ ବର୍ଗରେ ପୁରୀ ଜିଲ୍ଲା ଦ୍ୱିତୀୟ ହୋଇଥିବାରୁ ଏକ ଲକ୍ଷ ଟଙ୍କା ଲେଖାଏଁ ମହିଳା ବର୍ଗରେ ପୁରୀ ଜିଲ୍ଲା ଓ ପୁରୁଷ ବର୍ଗରେ ଜଗତସିଂହପୁର ଜିଲ୍ଲା ତୃତୀୟ ହୋଇଥିବାରୁ ପଚାଶ ହଜାର ଟଙ୍କା ଓ ମହିଳା ବର୍ଗରେ ଜଗତସିଂହପୁର ଜିଲ୍ଲା ଓ ପୁରୁଷ ବର୍ଗରେ ଖୋର୍ଦ୍ଧା ଜିଲ୍ଲା ଚତୁର୍ଥ ହୋଇଥିବାରୁ ପଚାଶ ହଜାର ଟଙ୍କା ଲେଖାଏଁ ଅର୍ଥରାଶି ସହ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା ଶ୍ରେଷ୍ଠ ଖେଳାଳି ଭାବେ ମହିଳା ବର୍ଗରେ ଖୋର୍ଦ୍ଧାର ଶୁଭଶ୍ରୀ ସିଂ ଓ ପୁରୁଷ ବର୍ଗରେ ପୁରୀର ସନ୍ତୋଷ କୁମାର ପ୍ରଧାନଙ୍କୁ ଦଶ ହଜାର ଟଙ୍କା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ପୁରୀ ଜିଲ୍ଲାକୁ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନର ସୁଯୋଗ ମିଳିଥିଲା ଏହା ଅତି ଶୃଙ୍ଖଳିତ ଓ ସୁନ୍ଦର ଭାବେ ସମାପନ ହୋଇଥିବାରୁ ଜିଲ୍ଲାପାଳ ବିଜୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ